ପିଲାମାନେ ଆଜିର ଭିଡ଼ିଓରେ ଆମେ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଫୁଲ୍ ଫର୍ମ ବିଷୟରେ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଅଟୋମେଟେଡ୍ ଟେଲର ମେସିନ୍। ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ଼। ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ଆର୍ଟିଜିଏସ୍ର ଫୁଲ୍ ଫର୍ମ କ'ଣ? ରିଅଲ୍ ଟାଇମ୍ ଗ୍ରସ୍ ସେଟେଲମେଣ୍ଟ। ଆଇଏମ୍ପିଏସ୍ର ଫୁଲ୍ ଫର୍ମ କ'ଣ? ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ଏମ୍ଆଇସିଆର୍ର ଫୁଲ୍ ଫର୍ମ କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନେସନ୍। ଏନ୍ଆର୍ଆଇର ଫୁଲ୍ ଫର୍ମ କ'ଣ? ନନ୍ ରେସିଡେଣ୍ଟ ଇଣ୍ଡିଆନ୍। ଆଇବିଏଏନ୍ର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର। କେୱାଇସିର ଫୁଲ୍ ଫର୍ମ କ'ଣ? ନୋ ୟୋର କଷ୍ଟମର। ସିବିଲ୍ର ଫୁଲ୍ ଫର୍ମ କ'ଣ? କ୍ରେଡିଟ୍ ଇନଫର୍ମେସନ୍ ବ୍ୟୁରୋ ଇଣ୍ଡିଆ ଲିମିଟେଡ୍। ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଏଚ୍ଡିଏଫ୍ସିର ଫୁଲ୍ ଫର୍ମ କ'ଣ? ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍। ଏସ୍ବିଆଇର ଫୁଲ୍ ଫର୍ମ କ'ଣ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଇସିଆଇସିଆଇର ଫୁଲ୍ ଫର୍ମ କ'ଣ? ଇଣ୍ଡଷ୍ଟ୍ରିଆଲ କ୍ରେଡିଟ୍ ଆଣ୍ଡ ଇନଭେଷ୍ଟମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ। ବିଏଫ୍ଏସ୍ଆଇର ଫୁଲ୍ ଫର୍ମ କ'ଣ? ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଆଣ୍ଡ ଇନ୍ସୁରାନ୍ସ। ଆର୍ବିଆଇର ଫୁଲ୍ ଫର୍ମ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆର୍ଡିର ଫୁଲ୍ ଫର୍ମ କ'ଣ? ରିକ୍ୱାରିଂ ଡିପୋଜିଟ୍। ଏଫ୍ଡିର ଫୁଲ୍ ଫର୍ମ କ'ଣ? ଫିକ୍ସ ଡିପୋଜିଟ୍। ଇସିଏସ୍ର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସର୍ଭିସ୍। ଆଇବିର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ ବ୍ୟାଙ୍କିଂ। ସିବିଏସ୍ର ଫୁଲ୍ ଫର୍ମ କ'ଣ? କୋର୍ ବ୍ୟାଙ୍କିଂ ସିଷ୍ଟମ। ବିପିଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍। ସିସିର ଫୁଲ୍ ଫର୍ମ କ'ଣ? କ୍ୟାଶ୍ କ୍ରେଡିଟ୍। ଓଡିର ଫୁଲ୍ ଫର୍ମ କ'ଣ? ଓଭରଡ୍ରାଫ୍ଟ। ଡିଡିଏର ଫୁଲ୍ ଫର୍ମ କ'ଣ? ଡିମାଣ୍ଡ ଡ୍ରାଫ୍ଟ। ଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଷ୍ଟାଚ୍ୟୁଟରି ଲିକ୍ୱିଡିଟି ରେସିଓ। ସିଆର୍ଆର୍ର ଫୁଲ୍ ଫର୍ମ କ'ଣ? କ୍ୟାଶ୍ ରିଜର୍ଭ ରେସିଓ। ସିଡିର ଫୁଲ୍ ଫର୍ମ କ'ଣ? ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍। ଏନ୍ପିଏର ଫୁଲ୍ ଫର୍ମ କ'ଣ? ନନ୍ ପରଫର୍ମିଂ ଆସେଟ୍। ପିଏସ୍ୟୁର ଫୁଲ୍ ଫର୍ମ କ'ଣ? ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ। ଏଲ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଲିକ୍ୱିଡିଟି ଟୁ ଲେଣ୍ଡର୍ସ ରେସିଓ। ଟିଡିଆର୍ର ଫୁଲ୍ ଫର୍ମ କ'ଣ? ଟର୍ମ ଡିପୋଜିଟ୍ ରିସିପ୍ଟ। ଏଲ୍ଓସିର ଫୁଲ୍ ଫର୍ମ କ'ଣ? ଲେଟର ଅଫ୍ କ୍ରେଡିଟ୍। ଏଲ୍ଓୟୁର ଫୁଲ୍ ଫର୍ମ କ'ଣ? ଲେଟର ଅଫ୍ ଅଣ୍ଡରଟେକିଂ। ଏଫ୍ଆଇଆଇର ଫୁଲ୍ ଫର୍ମ କ'ଣ? ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର। ଏଫ୍ଡିଆଇର ଫୁଲ୍ ଫର୍ମ କ'ଣ? ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ବିଓଏମ୍ର ଫୁଲ୍ ଫର୍ମ କ'ଣ? ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ବିଏସ୍ଇର ଫୁଲ୍ ଫର୍ମ କ'ଣ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏନ୍ଏସ୍ଇର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଇସିବିର ଫୁଲ୍ ଫର୍ମ କ'ଣ? ଏକ୍ସଟର୍ନାଲ କମର୍ସିଆଲ ବୋରୋଇଂ।
MFI ର ଫୁଲ୍ ଫର୍ମ କ'ଣ? ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍। LTV ର ଫୁଲ୍ ଫର୍ମ କ'ଣ? ଲୋନ୍ ଟୁ ଭାଲ୍ୟୁ। NSDL ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ସିକ୍ୟୁରିଟିଜ୍ ଡିପୋଜିଟରି ଲିମିଟେଡ୍। CDSL ର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ୍ ଡିପୋଜିଟରି ସର୍ଭିସେସ୍ ଲିମିଟେଡ୍। AML ର ଫୁଲ୍ ଫର୍ମ କ'ଣ? ଆଣ୍ଟି ମନି ଲଣ୍ଡରିଂ। CRO ର ଫୁଲ୍ ଫର୍ମ କ'ଣ? ଚିଫ୍ ରିସ୍କ ଅଫିସର। CEO ର ଫୁଲ୍ ଫର୍ମ କ'ଣ? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। CFO ର ଫୁଲ୍ ଫର୍ମ କ'ଣ? ଚିଫ୍ ଫାଇନାନ୍ସିଆଲ ଅଫିସର। COO ର ଫୁଲ୍ ଫର୍ମ କ'ଣ? ଚିଫ୍ ଅପରେଟିଂ ଅଫିସର। IPO ର ଫୁଲ୍ ଫର୍ମ କ'ଣ? ଇନିସିଆଲ୍ ପବ୍ଲିକ୍ ଅଫରିଂ। ଦର୍ଶକ ବନ୍ଧୁ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।